ପୋଟଳକୁ ଆଜି ଅଲଗା ଷ୍ଟାଇଲ୍ର ଗୋଟେ ଭାଜିକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ପୋଟଳକୁ ଫାଷ୍ଟ ମୁଁ ଏମିତି ଚାଞ୍ଚି ଦେଲି, ସ୍ଲାଇଟଲି ଚାଞ୍ଚି ଦେବେ। ଚାଞ୍ଚି ସାରିଲା ପରେ ଦୁଇ ପଟ ସାଇଡ଼୍ ମୁଣ୍ଡି କାଟିଦେବେ। କାଟିକି ମଝିରୁ ଫଡ଼ା କରିଦେବେ। ପୁରା ଫଡ଼ା କରିବେନି, ତଳ ପଟଟା ଯେମିତି ଟିକେ ଲାଗିଥିବ। ଚାରି ଚାରି ଫଡ଼ା କରିଦେବେ ତାକୁ। ଦେଖନ୍ତୁ, ଏମିତି କାଟିଦେବେ ଯେମିତି ତଳଟା ଟିକେ ଲାଗିଥିବ। ଦେଖନ୍ତୁ, ଏମିତି କାଟିଦେଲେ ତଳଟା ପୁରା ଲାଗିଛି। ତ ସେଇ ଯେଉଁ ତଳଟା ଲାଗିଥିବ, ତ ଆପଣ ତା ଭିତରେ ଷ୍ଟଫିଂ ଦେଲେ ସେ ସାଇଜ୍ରେ ରହିବ। ମଝିରୁ କାଟି ଦେଇଥିଲେ, ତାପରେ ଛୋଟ ଛୁରୀ କିମ୍ବା ଚାମଚ ନେଇକି ଆପଣ ପୋଟଳର ଯାହା ସବୁ ଭିତରେ ଯେଉଁ ମଞ୍ଜି ଥିବ, ସେସବୁକୁ ଅଲଗା କରିକି ଗୋଟେ ଜାଗାରେ ରଖିଦେବେ। ଦେଖନ୍ତୁ, ମୁଁ କେମିତି କାଟୁଛି। ସବୁତକ ମୁଁ ମଞ୍ଜି କାଢ଼ିଦେଲି, ପୁରା ସେଇଟା ପୋଲା ହେଇଗଲା। ଏଇଥିରେ ଏ ଯେଉଁ ପୋଟଳ ମଞ୍ଜିଟା କାଢ଼ିଥିଲେ, ସେଇଥିରେ ପିଆଜ, ଟମାଟୋକୁ ଚୁନ ଚୁନ କରିକି ପୁରା କାଟିକି ଦେଇଦେବେ। ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଟିକେ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆପଣ ଯାହା ମସଲା ଚାହିଁବେ ସେଇଟା ପକାଇ ପାରିବେ। ଚିକେନ୍ ମସଲା ଅଳ୍ପ ଟିକେ ଦେଇଦେଲି। ସେସବୁକୁ ହାତରେ ପୁରା ମିକ୍ସ କରିଦେବା। ଏସବୁ ପୁରା ଯେମିତି ଭଲସେ ମିକ୍ସ କରିଦେବା, ଯେମିତି ସବୁତକ ମସଲା ସବୁ ସହିତ ମିଶିଯିବ। ଦେଖନ୍ତୁ, ପୁରା ମିଶିଗଲା ମସଲାଟା। ତ ଏବେ ଯେଉଁ ପୋଟଳ ଆପଣ କାଟିକି ରଖିଥିଲେ, ଭିତର ଯେଉଁ ପୁରାଟା କାଢ଼ି ଦେଇଥିଲେ, ସେ ସବୁକୁ ଏବେ ଷ୍ଟଫିଂ କରିଦେବା। ଦେଖନ୍ତୁ, ଭିତରେ ମସଲାଟା ପୁରା ଦେଇଦେଲି। ଏବେ ଆପଣ ଚାହିଁଲେ ଏଥିରେ ସୂତା ମଧ୍ୟ ଗୁଡ଼େଇ ପାରିବେ। ଖାଇଲେ ଆସିକି ଟିକେ ବିରକ୍ତିଆ ହେବ, ସେଇଥିପାଇଁ ବାନ୍ଧିବେନି। କିନ୍ତୁ ବାନ୍ଧିଦେଲେ କ'ଣ ହେବ ନା, ଏଇଟା ଟିକେ ରହିଯିବ, ମସଲାଟା ବାହାରିବନି ଭାଜିଲେ ଆସିକି। ତାପରେ ସବୁତକ ଷ୍ଟଫିଂ ଦେଇ ସାରିଲା ପରେ ମୁଁ କଡ଼େଇ ନେଇକି ଅଳ୍ପ ତେଲ ପକାଇକି ସେ ସବୁତକ ପୋଟଳକୁ ଦେଇଦେଲି ଭାଜିବା ପାଇଁ। ଆପଣ ଏଥିରେ ଯଦି ନନ୍ଷ୍ଟିକ୍ ଆପଣଙ୍କର ଥିବ, ତାହେଲେ ବହୁତ ବଢ଼ିଆ ହେବ। ଯେହେତୁ ମୋ ପାଖରେ ନାହିଁ, ତ ମୁଁ ଏଇ ରସ କଡ଼େଇରେ ହିଁ ବା ଆଲୁମିନିୟମ୍ କଡ଼େଇରେ ହିଁ ଭାଜିଦେଲି। ତ ଟିକେ ଲାଗିଗଲା ତଳପଟୁ। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲା। ହେଇଗଲା ଆମର ମସଲା ପୋଟଳ।